सूर्यमणि बारी विजय करेंगे जगह सफा करदे आम पलैया सूर्यमणि बारिक से वर्तमान 50 तम 3 लाख 1.5 टका पाई
এটা মহিলাটা তুই লগা সফা পয়সাটা ଆଉ ଜଣେ କିଏ 50 ଟଙ୍କା ଶିବ ଆମର ଶିବ ବାବୁ ସେ ମଧ୍ୟ ଏ ହାଡି ହାଡି ଖାଲି ହାଡି ଖାଲି ହାଡି ଆଉ ଠାକୁରରେ ମୁକ୍ତ ହୋଇ ସେ 51 ଟଙ୍କା ପୋଷ୍ଟ କରିଛନ୍ତି ମୁଁ ରଖିଛି ଭାଇ ଗାଡିଆ ନାରୀ So good. ସବୁ ଦେଇଦବା ସାର୍ ଭାଇ ତମକୁ ମୋର ଜୁଆ ମୁଣ୍ଡିଆ ମାରିଦେବ ସମ୍ମାନ ବୁଢିଆ ମାଲ ବଡ ଭାଇ ବହି ଆଉ ଜାଗା ସଫା କର ପଳେଇବା ବହୁତ ଟାଇମ ଆଣି ବହୁତ ବିରକ୍ତ ହେବି ଆଉ କରିବନି କରିବ ନା ଦେଖିବ ହେଲେ କରିବ ନା କାଳେ ଯିବ ଜାଗା ସଫା କରିବ ଜାଗା ସଫା କରିଦେ ବହୁତ ଟାଇମ ହେଲାଣି କହ